ଦେଶର ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡେଲକୁ ନେଇ ଆସୁଛି ନୂତନ ଫିଲ୍ମ ଆଜମେର 92। 100ରୁ ଉର୍ଦ୍ଧ ଛାତ୍ରୀମାନଙ୍କ ସହ ହୋଇଥିଲା ଦୁଷ୍କର୍ମ। 250ରୁ ଅଧିକ ଛାତ୍ରୀଙ୍କ ନ୍ୟୁଡ୍ ଫଟୋ ହୋଇଥିଲା ସର୍କୁଲେଟ୍। ଜୁଲାଇ ମାସରେ ରିଲିଜ୍ ହେବ ଏହି ଫିଲ୍ମ। 90 ଦଶକରେ ଆଜମେରରେ ହୋଇଥିବା ସେକ୍ସ ଓ ବ୍ଲାକ୍ମେଲିଂର ସତ୍ୟ ଘଟଣା ଉପରେ ତିଆରି ହୋଇଥିବା ଫିଲ୍ମ ଆଜମେର 92 ଖୁବ୍ ଶୀଘ୍ର ରୂପେଲି ପରଦାରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମଟି ଆଗାମୀ ଜୁଲାଇ ମାସରେ ରିଲିଜ୍ ହେବ। ରିଲାଏନ୍ସ ଏଣ୍ଟରଟେନମେଣ୍ଟ ପକ୍ଷରୁ ଏହି ଫିଲ୍ମ ରିଲିଜ୍ ହେବାକୁ ନେଇ ଘୋଷଣା କରାଯାଇଛି। ସଂସ୍ଥା ପକ୍ଷରୁ ଏହାର ପୋଷ୍ଟର ଜାରି କରାଯିବା ସହ କୁହାଯାଇଛି ଯେ ଆଜମେର 92 ଫିଲ୍ମ ଚଳିତ ବର୍ଷ ଜୁଲାଇ 14 ତାରିଖ ଦିନ ରିଲିଜ୍ ହେବ। ଏହି ଫିଲ୍ମରେ ଜାରି କରାଯାଇଥିବା ପୋଷ୍ଟରରେ 28ଟି ପରିବାର ନିଖୋଜ ହେବା, ହତ୍ୟା କରାଯିବା ଓ 250ରୁ ଅଧିକ କଲେଜ ଝିଅଙ୍କ ନ୍ୟୁଡ୍ ଫଟୋ ବିତରିତ ହେବାର ଖବରକୁ ହାଇଲାଇଟ୍ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଫିଲ୍ମରେ କରଣ ବର୍ମା, ସୁମିତ ସିଂ, ସାଇଜି ସିନ୍ଦେ ଓ ମନୋଜ ଯୋଶୀ ଦେଖିବାକୁ ମିଳିବେ। ପୁଷ୍ପେନ୍ଦ୍ର ସିଂ ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଥିବା ବେଳେ ଉମେଶ କୁମାର ହେଉଛନ୍ତି ଫିଲ୍ମର ପ୍ରଯୋଜକ। ଏବେ ଦୃଷ୍ଟି ପକାଇବା ଆଜମେର ବ୍ଲାକ୍ମେଲିଂ ଘଟଣା କ'ଣ। ଏହି ଘଟଣାର ଖୁଲାସା ଏପ୍ରିଲ 1992 ହୋଇଥିଲା। ଜଣେ ସାମ୍ବାଦିକ ସନ୍ତୋଷ କୁମାର ଏହି ଜଘନ୍ୟ ଘଟଣାର ଖୁଲାସା କରିଥିଲେ। ଏହି ଦୁଷ୍କର୍ମ ଓ ବ୍ଲାକ୍ମେଲିଂର ଶିକାର ହୋଇଥିବା ଝିଅମାନଙ୍କ ମଧ୍ୟରୁ ଅଧିକାଂଶ ସ୍କୁଲ ଓ କଲେଜ ଛାତ୍ରୀ ଥିଲେ। କୁହାଯାଏ ଯେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଝିଅ ଆତ୍ମହତ୍ୟା କରିଥିଲେ। ଏହି ମାମଲା ଯେତେବେଳେ ସାମ୍ନାକୁ ଆସିଥିଲା ସେତେବେଳେ ଆଜମେରର ପ୍ରବଳ ଜନ ଆନ୍ଦୋଳନ ହୋଇଥିଲା। ଅନେକ ଦିନ ଧରି ଆଜମେର ବନ୍ଦ ଥିଲା। ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। ଏହି ମାମଲାରେ ଅଧିକାଂଶ ଅଭିଯୁକ୍ତ ସମ୍ପ୍ରଦାୟ ବିଶେଷର ହୋଇଥିବା ବେଳେ ପୀଡ଼ିତା ଝିଅମାନେ ସାଧାରଣ ଭାବେ ହିନ୍ଦୁ ଥିଲେ। ଏହି ମାମଲାରେ 18 ଜଣଙ୍କୁ ଅଭିଯୁକ୍ତ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ପ୍ରମୁଖ ଅଭିଯୁକ୍ତ ଥିଲା ଫାରୁକ ଚିସ୍ତି। ସେତେବେଳେ କଂଗ୍ରେସର ଏକ ବଡ଼ ନେତା ଥିଲା। ଏହି ମାମଲାରେ 200ରୁ ଅଧିକ ପୀଡ଼ିତା ଥିଲେ, ହେଲେ କିଛି ପୀଡ଼ିତା ହିଁ ବୟାନ ଦେଇଥିଲେ। କୁହାଯାଏ ଯେ ସେତେବେଳେ ଆଜମେର ସହରରୁ ପ୍ରକାଶିତ ହେଉଥିବା 300ରୁ ଉର୍ଦ୍ଧ ପତ୍ର ପତ୍ରିକା ଥିଲା। ଏହି ପତ୍ର ପତ୍ରିକାଗୁଡ଼ିକ ପୀଡ଼ିତାମାନଙ୍କ ପକ୍ଷରେ ଠିଆ ହେବା ପରିବର୍ତ୍ତେ ଅନେକ ମିଡ଼ିଆ କର୍ମୀ ଓଲଟା ପୀଡ଼ିତାମାନଙ୍କ ପରିବାରକୁ ବ୍ଲାକ୍ମେଲିଂ କରୁଥିଲେ। ଏବେ ଏହି ଫିଲ୍ମ ଉକ୍ତ ଜଘନ୍ୟ ଘଟଣା ଉପରେ ପରଦା ଉଠାଇବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଆର୍କସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।